हाँ रे भाई एठी मटन खाइबू माने कोर्टर चक्कर काटिबाटा थय कारण मु कहूची बालेश्वर होटेल गरमा गरम विषय अब जोटा कि अछि पूरा कचेरी भितरे क्या बोला तूने? 220 टंकार 6 ରୁ 7 ପିସ୍ ମଟନ୍ ସହ ଅନଲିମିଟେଡ୍ ଗ୍ରେଭିର ଧମାକା ଭାଇ କିଣେ ପାଇବନି ଆଉ ତା ସାଙ୍ଗକୁ ତାଙ୍କର ଯୋଉ ସେ ଯୋଉ ପାଗ ଗୋଟେ ଦଉଛନ୍ତି ଓହ କି ନଙ୍ଘା ଟେଷ୍ଟ ମୋ ସେ ପାଗର ଗ୍ରୀନ୍ ମଟର ଆଳୁ ରସୁଣ ଗାଜର ପଡ଼ିକି ସେଇ ଯୋଉ ଖଟା ଖଟା ହେଇକି ଯୋଉ ଝୋଳ ଓହ କି ଟେଷ୍ଟ ମୋ ଥରେ ଖାଇକି ଦେଖ ଭାଇ ମଟନ୍ ସାଙ୍ଗକୁ ପାଗ ପୁଣି ସାଲାଡ଼ ବି ଦଉଛନ୍ତି ହଁ ଆଉ ତାଙ୍କର ଯୋଉ ଗ୍ରେଭି ଆସୁଛି ଗ୍ରେଭି ଟେଷ୍ଟ ପୁରା ନଙ୍ଘା ହଁ ପ୍ରଥମେ ପ୍ରଥମେ ତୁମକୁ ପ୍ଲେଟ୍ ଦେଖିକି ଜଣା ପଡ଼ିବନି ୟାର ଟେଷ୍ଟ ଭଲ ହେଇନଥିବ କିନ୍ତୁ ଭାଇ ଆଳୁଟାକୁ ସେ ଭାତ ସାଙ୍ଗରେ ଗୋଳେଇକି ସେ ଝୋଳ ଟିକେ ପକେଇକି ଖାଅ ଆଉ ତାପରେ ମଟନ୍ ଟିକେ ପାଟିରେ ନିଅ ତାପରେ କହିବ ଭାଇ ଟେଷ୍ଟ ଅଛି ନା ନାହିଁ ଆଉ 220 ଟଙ୍କାରେ ପୁରା ବାଲେଶ୍ୱରରେ ଏରକମ ମଟନ୍ ଭାଇ କିଣା ପାଇବନି ଆଉ ଯାଇକି ପହଞ୍ଚିବ तुमको 5 मिनट भितर से खाଇବା सर्व करदे आ जो लोकेशन कथा कहवा जिलापाल ऑफिस पूरा सामने आपड़ सेपट देखिए भी आसपारे कि कचेरी भितर भी जो गोलिकी जी जिलापाल ऑफिस आड़क गला बेलू लास्ट मुंडे आप पाइबे होटेल गरमा गरम भलसे खोजिए भाई आम खोजिकी बड़ हिनस्ता पाऊन